स्कूल रे बीजेडी ब्लॉक अध्यक्ष को शिक्षयित्री पत्नी को हिटलरी शासन पानी बोतल न आनिबारु टाणु आखरारे छात्री को आंठे देले किछे समय पर बेहोश होई गले अनेक छात्री। घटना घटीची कटक जिला महांगा ब्लॉक गोकल उच्च विद्यालय रे। ए विद्यालय रे शिक्षयित्री हेउछंती महांगा ब्लॉक अध्यक्ष तथा बीजेडी नेता शरद कुमार नायकंक पत्नी नीलिमा नायक। स्कूल रे नवम श्रेणी रो छात्री माने पानी बोतल काहीकि आनिले नाही बोली दीर्घ 40 मिनिट रु ऊर्ध समय खरारे कान धरी आंठुरे गोड़ी दे आंठे देले जहाँफल किछि समय परे जणे छात्री बेहोश हेले। सरकार स्कूल अंचल को दंडमुक्त करबा पई घोषणा करथिबा बळे शिक्षयित्री नीलिमा नायक सबु उल्लंघन करथवा अभियोग କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ। ଦୀର୍ଘ 45 କି ଘଣ୍ଟେ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା ମୁଁ ସେତେବେଳେ ହସ୍ପିଟାଲରେ ଥିଲି, ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି। କାଲି ଆମକୁ ମ୍ୟାଡ଼ାମ୍ ଆଣ୍ଠେଇ ଦେଇଥିଲେ, ଆଉ ସେ ପାଣି ବୋତଲ ନେଇନଥିଲେ ବୋଲି ଆଣ୍ଠେ ଦେଇଥିଲେ। ତା'ର ଯେମିତି ଘରକୁ ଆସିଲେ ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଇଛି, ଭଲସେ ଚାଲିପାରୁନି, ଆଉ ମୁଣ୍ଡ ବୁଲାଉଛି, ମେଡ଼ିକାଲ ଯାଇଥିଲି। ସେ ଜଣ ପିଲା ପାଣି ବୋତଲ କ'ଣ ନେଇନଥିଲେ, ତାଙ୍କୁ କ'ଣ କରିଛନ୍ତି ଗୋଡ଼ି ତଳେ ଗୋଡ଼ି ଆଣ୍ଠୁରେ ଦେଇ ଆଣ୍ଠେ ଦେଇଛନ୍ତି। ସ୍କୁଲର ପଦାରେ କଳା ଆଣ୍ଠେ ଦେଇଛନ୍ତି ଖରାରେ। ଆମେ ସେ ବିଚରା ସେ ପିଲାଟାର ଗୋଡ଼ ଆଉ ଚାଲିପାରୁନି, ସେ ଗୋଡ଼ ଆଉ କହିଲା ଆମେ ବିନ୍ଧୁଛି, କାହିଁକି ତାକୁ ଟେକି ଯାଉଥିଲେ କାନ୍ଦୁଥିଲା, ତା'ର ମେଡ଼ିକାଲ ନେଇଗଲେ, ତାପରେ ଆସିଲା ପଚାରିଲି ସବୁ ଧନ୍ଦା କହିଲା ମୋତେ। କିନ୍ତୁ ଏଭଳିଆ ମାନେ ସ୍କୁଲରେ କୁହାଯାଇ ସରକାର କହିଛନ୍ତି ଦଣ୍ଡମୁକ୍ତ, କିନ୍ତୁ ଇଏ କ'ଣ ସବୁ ଦଣ୍ଡ ଚାଲିଛି ନା ଆଉ ଆଉ ଅଲଗା କ'ଣ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଇମ୍ରାନ୍ ଖାନ୍ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଇମ୍ରାନ୍, ଗୋଟେ ପକ୍ଷରେ ସରକାର କହୁଛନ୍ତି ଯେ ଦଣ୍ଡମୁକ୍ତ ସ୍କୁଲ, କିନ୍ତୁ ଏଭଳି ଭାବରେ ପାଣି ବୋତଲ ନ ଆଣିବା ପାଇଁ ପିଲାଙ୍କୁ ଦଣ୍ଡିତ କରିବା, ଅନୁଶାସନ କରିବା ଅଲଗା କଥା, ଖରାରେ ଘଣ୍ଟାଏ କାଳ ପିଲାଙ୍କୁ ଆଣ୍ଠେଇ ଦେବା, ତାପରେ ବେହୋସ ହୋଇଯିବା ଏବଂ ମେଡ଼ିକାଲରେ ପହଞ୍ଚିବା ପରି ପରିସ୍ଥିତି ସୃଷ୍ଟି ହେବା ପରେ କ'ଣ କହୁଛନ୍ତି ଉକ୍ତ ଶିକ୍ଷୟିତ୍ରୀ ଜଣକ? ଦେଖନ୍ତୁ ସୁନ୍ଦର, ଏଇଟା ଗୋଟିଏ ନିହତ ଭାବରେ କୋଟି ନା କୋଟି ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରାଦେବାର ଘଟଣା ମହାଙ୍ଗର ଘଟିଛି। ଏବଂ ଯେହେତୁ କଟକ ଜିଲ୍ଲା ମହାଙ୍ଗର ଯୋଉ ଗୋକନ ଉଚ୍ଚ ବିଦ୍ୟାଳୟ ରହିଛି, ସେଠାକାର ଶିକ୍ଷୟିତ୍ରୀ ଯିଏ ରହିଛନ୍ତି ନଳିନୀ ନାୟକ, ସେ ହେଉଛନ୍ତି ମହାଙ୍ଗା ବ୍ଲକ ବିଜେଡି ଚେୟାରମ୍ୟାନ ବା ବିଜେଡି ଅଧ୍ୟକ୍ଷ ଶରତ କୁମାର ନାୟକଙ୍କ ପତ୍ନୀ। ଏବଂ ଯେହେତୁ ଛାତ୍ରୀମାନେ କାହିଁକି ପାଣି ବୋତଲ ଆଣିଲେ ନାହିଁ ବୋଲି ସେମାନଙ୍କୁ ପାଖାପାଖି 40 ମିନିଟ୍ ପର୍ଯ୍ୟନ୍ତ ଟାଣୁଆ ଖରାରେ ଆଣ୍ଠୁରେ ଗୋଡ଼ି ଦେଇକି ତାଙ୍କୁ ଆଣ୍ଠାଇ ଦେଲେ, ଏବଂ ଅଧିକ ସମୟରେ ଛାତ୍ରୀମାନେ ସେଠି ବେହୋସ ହେଇଗଲେ। ଏବଂ ଯେହେତୁ ବେହୋସ ଭାବରେ ସେମାନଙ୍କୁ ମେଡ଼ିକାଲକୁ ନେଇଯାଇଥିଲେ ଏବଂ ତାପରେ ଚିକିତ୍ସା ହେବା ପରେ ସେମାନେ ଘରକୁ ଫେରିଥିଲେ। କିନ୍ତୁ ସେମାନଙ୍କୁ ଯୋଉ ଅଭିଯୋଗ ସିଧାସଳଖ ରହୁଛି, ସେମାନେ ପାଣି ବୋତଲ ଆଣିଲେ ନାହିଁ ବୋଲି ସେମାନଙ୍କୁ ଖରାରେ ଆଣ୍ଠାଇ ଦେଲେ ଉକ୍ତ ଶିକ୍ଷୟିତ୍ରୀ। ଏବଂ ଆହୁରି ଗୋଟେ କଥା ଏଠି କୁହାଯାଉଛି ଯେ ଯେହେତୁ ଶିକ୍ଷୟିତ୍ରୀଙ୍କୁ କହିବା କଥା ହେଲା ଯେ ବର୍ତ୍ତମାନ କୋଭିଡ ସମୟ ରହିଛି, ସମସ୍ତଙ୍କୁ ପାଣି ଆଣିବା ପାଇଁ ମଧ୍ୟ କୁହାଯାଉଛି, ହେଲେ କାହିଁକି ଛାତ୍ରୀମାନେ ପାଣି ଆଣିଲେ ନାହିଁ ବୋଲି ସେଥିପାଇଁ ସେମାନଙ୍କୁ ସେ ଦଣ୍ଡ ଦେଇଛନ୍ତି? ଯେହେତୁ ଆପଣ ଜାଣିଥିବେ ସରକାର ପୂର୍ବରୁ ଘୋଷଣା କରିଛନ୍ତି ସ୍କୁଲ ପୂରାପୂରି ଭାବରେ ଦଣ୍ଡମୁକ୍ତ ହେବ, କିନ୍ତୁ ଏଭଳି ମୁହୂର୍ତ୍ତରେ ଯେତେବେଳେ ନବମ ଶ୍ରେଣୀ ଛାତ୍ରୀମାନଙ୍କୁ ମାନେ ଗୋଡ଼ି ଦେଇକି ତାଙ୍କୁ ଆଣ୍ଠେଇ ଦିଆଯାଉଛି ଏବଂ ପାଖାପାଖି 40 ମିନିଟ୍ ସେମାନେ ଟାଣୁଆ ଖରାରେ ଆଣ୍ଠଉଛନ୍ତି, ଯାହା ପରବର୍ତ୍ତୀ ବର୍ତ୍ତମାନ ବେହୋସ ହେଉଛନ୍ତି, ଏଇଟା କୋଟି ନା କୋଟି ଆଶ୍ଚର୍ଯ୍ୟ କଲା ଭଳି ଘଟଣାଟି ଘଟିଛି ମହାଙ୍ଗାରେ। ଏବଂ ଆହୁରି ଗୋଟେ କଥା ଯଦି ଆପଣ ଦେଖିବେ ଯେ ଶିକ୍ଷୟିତ୍ରୀଙ୍କ ଜଣଙ୍କର ଯୋଉ ଯୁକ୍ତି ରହୁଛି, ଯେତେବେଳେ ସାମ୍ବାଦିକମାନେ ଖବର ସଂଗ୍ରହ କରିବା ପାଇଁ ଗଲେ ସେ ସ୍କୁଲ ପରିସରକୁ, ଏବଂ ସେମାନଙ୍କୁ ଓଲଟା ଟ୍ୟୁସନ୍ ମଧ୍ୟ କରୁଛନ୍ତି ଏବଂ ସିଧାସଳଖ କହୁଛନ୍ତି ଆପଣମାନଙ୍କ କିଛି କାମଧନ୍ଦା ନାହିଁ, ଏଭଳି ଖବର ଆପଣମାନେ ଆସୁଛନ୍ତି ସଂଗ୍ରହ କରିବା ପାଇଁ, ପିଲାମାନେ ଟାଣୁଆ ଖରାରେ ଆସୁଛନ୍ତି ସ୍କୁଲକୁ ଆସୁଛନ୍ତି, କୋଭିଡ ସମୟରେ ପାଣି ବୋତଲ କାହିଁକି ଆଣୁନାହାନ୍ତି, କୋଭିଡ ବ୍ୟାପିବ, ସେ ସାମ୍ବାଦିକଙ୍କୁ ଟ୍ୟୁସନ୍ କରୁଛନ୍ତି, ହେଲେ ନିଜେ ସେ ମଧ୍ୟ ମାସ୍କ ପିନ୍ଧିନାହାନ୍ତି, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆମର କ୍ୟାମେରାରେ ମଧ୍ୟ କହିଦେଇଛି, ଯାହାକୁ ଆମେ ମଧ୍ୟ ବର୍ତ୍ତମାନ ଦେଖୁଛୁ ଯେ ସେ ନିଜେ ମଧ୍ୟ ମାସ୍କ ପିନ୍ଧିନାହାନ୍ତି, ହେଲେ ସାମ୍ବାଦିକଙ୍କୁ ସେ ଟ୍ୟୁସନ୍ କରୁଛନ୍ତି। ସେ ଆହୁରି ଗୋଟିଏ ଯୁକ୍ତି ପାରୁଛନ୍ତି ଯେ ଯେତେବେଳେ ସ୍କୁଲରେ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଇଥାଏ ସେତେବେଳେ ଆପଣମାନେ ଆସୁନାହାନ୍ତି, ଏଭଳି ଖବରକୁ ସଂଗ୍ରହ କରିବା ପାଇଁ କାହିଁକି ଆସୁଛନ୍ତି? ଓଲଟା ସେ ସାମ୍ବାଦିକଙ୍କୁ ପାଠ ପଢ଼ାଉଛନ୍ତି, ହେଲେ ନିଜେ ସଚେତନ ମଧ୍ୟ ହେଉନାହାନ୍ତି, ପିଲାଙ୍କୁ ଦଣ୍ଡିତ କରୁଛନ୍ତି। ଏବଂ ସେ ଆହୁରି ଗୋଟେ କଥା କହୁଛନ୍ତି, ମୁଁ ବି ଚାହୁଁନି ଚାକିରି କରିବା ପାଇଁ ଏବଂ ମୁଁ ବି ଚାକିରି ରହିବା ପାଇଁ ଚାହୁଁନି, କିନ୍ତୁ ଯଦିଓ ସେ ତାଙ୍କର ବ୍ୟକ୍ତିଗତ ମତ ରହିପାରେ ସେ କାହିଁକି ଚାକିରି ରହିପାରିବେ ନା ନାହିଁ, କିନ୍ତୁ ଏଭଳି ମୁହୂର୍ତ୍ତରେ ଛାତ୍ରୀମାନଙ୍କୁ ଦଣ୍ଡିତ କରିବା, ଯେହେତୁ ଦଣ୍ଡମୁକ୍ତ ସ୍କୁଲ ପରିସର କରିବା ପାଇଁ ସରକାର ଘୋଷଣା କରିଛନ୍ତି ଏବଂ ପାଖାପାଖି 40 ମିନିଟ୍ ସେମାନଙ୍କୁ ଆଣ୍ଠାଇବା, ସେମାନେ ବେହୋସ ହେଲେ ଏବଂ ତାଙ୍କ ଅଭିଭାବକଙ୍କ ଯାହା ଅଭିଯୋଗ ରହୁଛି, ଏଭଳି ମୁହୂର୍ତ୍ତରେ ଯଦିଓ ଗୋଟେ ଘଟଣା ଘଟିଛି ତାହେଲେ ଏହାକୁ କୋଟି ନା କୋଟି ପୁରାପୁରି ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ଅଭିଭାବକମାନେ ବ୍ଲକ ଶିକ୍ଷକ ଅଧିକାରୀଙ୍କୁ ସେମାନେ ଚିଠି ମଧ୍ୟ ଲେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି କିପରି ଭାବରେ ଉକ୍ତ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟରେ ଅଭିଭାବକମାନଙ୍କର ଅଭିଯୋଗ, ଛାତ୍ରଛାତ୍ରୀମାନଙ୍କର ଅଭିଯୋଗ ଏବଂ ସେପଟ
ଗୋଟେ ଦିଦିଙ୍କର ଯୁକ୍ତି ଏହାରି ଭିତରେ କୋଟି ନା କୋଟି ଗୋଟେ ଜିନିଷ ସ୍ପଷ୍ଟ ଭାବେ ଜଣାପଡୁଛି, ଯେହେତୁ ସେ ଜଣେ ମହାଙ୍ଗା ବ୍ଲକର ବିଜେଡି ଚେୟାରମ୍ୟାନଙ୍କର ପତ୍ନୀ ରହିଛନ୍ତି, ସେଥିପାଇଁ ସେ କୋଟି ନା କୋଟି କାହାକୁ ମାନିଲେ ନାହିଁ ଏବଂ ସେ ଖୋଲାମଖୋଲା ପିଲାଙ୍କ ଅନୁଶାସନ କରିବା ଭଲ କଥା, କିନ୍ତୁ ଏଭଳି ଭାବରେ ଯଦି ଚିତ୍ର ସାମ୍ନାକୁ ଆସିବ ଯୋଉଠି ପିଲାମାନେ ମେଡିକାଲ ପହଞ୍ଚିବା ପର୍ଯ୍ୟନ୍ତ କଥା ଯିବ, ତାହା ନିଶ୍ଚିତ ଭାବରେ ନିନ୍ଦନୀୟ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ଇମ୍ରାନ। ଏମାନେ ସରକାର ବିରୋଧୀ, ଏମାନେ ଚାହୁଁଛନ୍ତି ସ୍କୁଲ ବନ୍ଦ ହୋଇଯାଉ। ତମମାନେ ଯାଇଛ, ତମମାନେ ଆସିଛ, ମୁଁ ତମକୁ ଯାଇଥିଲି ଏଇଟା କରିବାକୁ, କଣ କରିବାର ଅଛି କରୁନ, ତମମାନଙ୍କର ଯାହା କରିବାର ଅଛି କର, ପଚାରିଦେବ। ଯା ବାବୁ ସେଠି ନ୍ୟୁଜ୍ ବନେଇକି ଆସ, କଣ କରିବ।